କ'ଣ ଥିଲା ସେଦିନର ଜସ୍ମିନୀ ତେଲର ରହସ୍ୟ? କ'ଣ ସତରେ ଜସ୍ମିନୀ ତେଲକୁ ଦୁଷ୍କର୍ମ କରାଯାଇଥିଲା? ଚାଲନ୍ତୁ ଶୁଣିବା ଏଇ ଝିଅଙ୍କ ମୁହଁରୁ ଭଲସେ। ଟୋଟାଲି ମୋର ଜମାରୁ ଇଚ୍ଛା ନାହିଁ, ମତେ ବାଧ୍ୟ କଲେ ବୋଲି। ଆଜ୍ଞା, ମତେ ବାଧ୍ୟ କରାଯାଇଛି ବୋଲି କରୁଛି। ନାଇଁ, ମତେ ଟୋଟାଲି, ମୋର ଟୋଟାଲି ଇଚ୍ଛା ନାହିଁ। ଆପଣ ଭିଡିଓରେ ଦେଖିଥିବେ, ତାର ମୋର ଗୋଟେ ଅଫିସରେ କାମ କରୁଥିଲୁ, ଆଉ ସିଏ ମତେ ଆଗ ଆସି ପ୍ରପୋଜ ମାଇଲେ। ଆଉ ଯେହେତୁ ମୁଁ ଗୋଟେ ଝିଅ, ଆଉ ମୋର ବି ଟିକେ ଇଚ୍ଛା ହେଲା। ଆଉ ତାକୁ ମୁଁ କହିଥିଲି କି ନାଇଁ, ଆମର ଛୋଟ ଜାତି, ଆଉ ତମେ ତମ ଘରେ ରାଜି ହେବିନି। ସେ କହିଲା ଆଉ ନାଇଁ, ରାଜି ହେବେ, ମୁଁ ଆମ ଘରେ ରାଜି କରିବି। ଆଜ୍ଞା, ନା ନା, ତେଲଟା ଆକ୍ଚୁଆଲି କଣ କହିଲ, ତେଲ ଥିଲା, ମତେ ବାଧ୍ୟ କଲା ତେଲ ମାରିବାକୁ। ତେଲ ଆଣିନଥିଲି, ସେ ଯୋଉ ଜସ୍ମିନ ତେଲ ଥିଲା ମାର ତମେ ନିହାତି। ସେ ତ ବାଧ୍ୟ କଲେ, ମୁଁ କଣ କରିବି? ମୁଁ ବି ଗୋଟେ ଝିଅ ନା। ଆଜ୍ଞା, ହଁ ହଁ, ନାଇଁ, 6 ମାସର ଭିଡିଓ ସେଇଟା। ହଁ, 6 ମାସ ଭିଡିଓ। ଏବେ ମାନେ ମଝିରେ ଗୋଟେ ଭିଡିଓ କରିଥିଲି, ସେଇଟା ଭାଇରାଲ ବୋଧେ କରିନି, ଆଉ କରିବ, ଆଉ ତ କରିବନି, କଣ କରିବି? ମତେ ଯୋଉ ଭିଡିଓ ପାଇଁ ଲୋକ ମତେ ସମ୍ମାନ ଦେଇଥିଲେ, ଭିଡିଓ ଭଲ ପାଇ ଦଉଥିଲେ କମେଡି, ଆଜି ସେଇ ଲୋକମାନେ ମତେ ଛି ଛା ଖରାପ କମେଣ୍ଟ ଦଉଛନ୍ତି। ମୋ ଲାଇଫ ସ୍ପଏଲ ହେଇଗଲା। ଆଜ୍ଞା, ହଁ, ଲାଇଫ ମୋର ସ୍ପଏଲ ହେଇଗଲା, ମୋ କ୍ୟାରିୟର ପୁରା ଖତମ ହେଇଗଲା ଟୋଟାଲି। ଆପଣ ତ ନିଜେ ଦେଖିଛି ସମସ୍ତେ। ଆଜ୍ଞା, ସମସ୍ତେ ଦେଖିଛନ୍ତି ନିହାତି, ସାରା ଓଡିଶାବାସୀ ଦେଖି ସାରିଲେଣି ଭିଡିଓଟି। କାହାର ଭୁଲ? ମୋର ଭୁଲ ନା ତାର ଭୁଲ? ତମକୁ ମୋ ରାଣ, ତମେ ଆଉ ଗୋଟେ ଭିଡ଼ିଓ କର, ଆଉ ଗୋଟେ ଭିଡ଼ିଓ ଖାଲି, ମୋ ଗେଲୁ, ମୋ ଧନ, ମୋ ପୁଚୁ, ଆଉ ଖାଲି ଗୋଟେ ଭିଡ଼ିଓ କର, ଭଲ ଭାଇରାଲ ହେଉଛି ଭିଡ଼ିଓ। ହଁ ଶଳା, ବିନା ଆଡ଼ରେ ବି ଜସ୍ମିନୀ ତେଲ ଭାଇରାଲ। କ'ଣ ନ କଲା ଜସ୍ମିନୀ, ପୁରା ମାର୍କେଟ ଘାଣ୍ଟି ଦେଲା ତ ଜସ୍ମିନୀ ତେଲ। ଆଉ ହଁ, ଏମିତିକା ଭାଇରାଲ କଲା ଯେ ଜସ୍ମିନୀ ପୁରା ମାର୍କେଟ ଘାଣ୍ଟି ଦେଲା।